ଘରେ କିଏ ଅଛ ନା ନାହିଁ? ଆରେ ଘରେ କେହି ନାହାନ୍ତି ବୋଧେ, ଦେଖିବା ବାଡ଼ି ଆଡ଼େ ଥିବେ କ'ଣ, ବୁଲି ଆସିବା ଟିକେ। ଭାଇ ତୁ ବାଡ଼ିରେ ଅଛୁ କି? ସେଇଥିପାଇଁ ଡାକୁଥିଲି, ଶୁଣିଲ ନାହିଁ କେହି ଘରେ। ଭାଇ ଭାଇ ବାଡ଼ିରେ କାମ କରୁଛେ, ଘରେ କେହି ନାହିଁ, ବାଡ଼ିକି ପଳେଇ ଆସ। ବାକି ଖବର ରେ କି ଭାଇ, ଆଜି ବହୁତ ଦିନ ପରେ ଆଜି ତ ଖରାଡ଼େ ମନ୍ଦ କରି ଆସିଲି। ଯାହା ହଉ, ଆଉ କ'ଣ କରିବି, ଘରେ ଏକଟିଆ ଥିଲି ତ, ମୁଁ କହିଲି ଯାଏ ତାର ବାଡ଼ି ଆଡ଼େ ଟିକେ ବୁଲି ଆସେ। ଆଉ ଆଉ ଭାଇ ବାଡ଼ିରେ ଆଉ କି କି ଚାଷ କରିଛ ସବୁ? ଏ ବାଇଗଣ ଲାଗିଛି, କୋବି ଲାଗିଥିଲା, ଆଉ ବିଲାତି, ମଟର, କଲରା, ବିନ୍, ଏମିତି ଚାଲିଛି। ଟିକେ ଜାଗାରେ ହେଲେ ବି ବହୁତ ପ୍ରକାର ଚାଷ କରିଛ ସବୁ ଭେରାଇଟି। ହଁ କି କର ଭାଇ, ଜାଗା ସଟ ଯାହା ଏମିତି ଲଗେଇଛି ଆଉ। ଆଉ ଭାଇ ବୁଲାବୁଲି କରିଥିଲ ଯେ, ତୁମେ କି କି ବାଡ଼ିରେ ଲଗେଇଛ? ହଁ ଏମିତି ଲଗେଇଛି, ବାଇଗଣ ଲଗେଇଛି, ଆଉ ବିଲାତି ଲଗେଇଛି, ଆଉ ପୁଇ ଗଣ୍ଡ ଲଗେଇଛି। ଆଜି ପୁଇ ଚାରା ଉଠେଇଛି ଲଗେଇବି ଭାଇ। ହଉ ଠିକ୍ ଅଛି, ଚାଲ ତୁ କେମିତି ଲଗଉଛୁ ଦେଖିବା ଟିକେ। ଆଉ ହଁ ଭାଇ ଦେଖ, ମୁଇଁ ତ ପୁଇ ଚାରା ଉଠେଇ ଯାଇ ଲଗଉଛି କେମିତି ଦେଖ। ମଜା କରି ସାରିଛି, ଭାଇ ବି ଆସିଛି। ପାଖରେ ପାଖରେ କ'ଣ ପାଇଁ ଲଗଉଛ ଭାଇ ଏମିତି? ତମେ ଲଗ। ଆରେ ସେମିତି ନାହିଁ, ସେମିତି ନାହିଁ, ଆମେ ତ ସବୁ ବର୍ଷ ଏମିତି ହିଁ ଲଗାଉ, ଆଉ ଅଳ୍ପ ଜାଗାରେ ବେଶୀ ଗଛ ଲଗା ହବ ବୋଲି। ଆରେ ସେମିତି ନାହିଁ, ଆଉ ଏତେ ପାଖରେ ଲଗେଇଲେ ଗଛ ଗୁଡ଼ା ଭଲ ବଢ଼ିବ ନାହିଁ? ଆମର ତ ଗତ ବର୍ଷ ଏମିତି ପାଖରେ ପାଖରେ ଲଗା ହେଇଥିଲା, ହେଲେ ବି ତ ଭଲ ଚାଷ ହେଇଥିଲା। ତାହେଲେ କେମିତି ଲଗେଇବା? ଆସ ଆଜି ମୁଁ ଦେଖେଇବି ପୁଇ ଚାଷ କେମିତି କରାଯାଏ। ହଉ ଆସ ତାହେଲେ ଭାଇ ଲଗେଇବା। ଆଉ ପନିପରିବା ବିଭିନ୍ନ ପନିପରିବାର ଦୂରତା ନେଇକରି ଲଗାଯାଏ, ସେମିତି ପୁଇର ମଧ୍ୟ ଗୋଟେ ଦୂରତା ଅଛି। ତାହେଲେ ଭାଇ କେତେ ଦୂରତାରେ ଲଗେଇବା? ଦେଖ ଆମେ ଯେତେବେଳେ ପୁଇ ଲଗେଇବା, ଧାଡ଼ିକୁ ଧାଡ଼ି ହେଲା 2 ଫୁଟ, ଗଛକୁ ଗଛ ହେଲା ବ୍ୟବଧାନ ଫୁଟେ। ବହୁ ଗୋଟେ ବାଡ଼ି ଆଣ ତ ମୁଁ ଦେଖେଇଦେବି ମାପ। ହିସାବରେ ହାତେ ଚାଖଣ୍ଡେ ହେଲା 2 ଫୁଟ, ଆଉ ମୁଠୁଣି ହେଲେ ଫୁଟେ। ଆମେ ଏ 2ଟା ବାଡ଼ିକୁ ନେଇକିରି ପୁଇର ଦୂରତା ଅନୁସାରେ ଲଗେଇ ପାରିବା। ଦେଖ ଧାଡ଼ିକୁ ଧାଡ଼ି ଦୂରତା ହେଲା ଏତିକି, ଗଛକୁ ଗଛ ଦୂରତା ଏତିକି, ଏଇଠି ଗୋଟେ ଫୁଟ। ପୋଇ ଚାରା ଲଗାଇବା ସମୟରେ ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ି କେତେ ଦୂରତା ରହିବା ଦରକାର? ପୋଇ ଚାରା ଲଗାଇବା ସମୟରେ
ଗଛକୁ ଗଛ 1 ଫୁଟ ଓ ଧାଡ଼ିକୁ ଧାଡ଼ି 2 ଫୁଟ ଦୂରତା ରହିବା ଦରକାର। ଦୂରତାରେ ଲଗେଇବା ହେଲେ ଆଉ ଆମର ତ କମ୍ ଜାଗା ଆଉ ଆମର ଅଳପ ଚାରାରେ ଭର୍ତ୍ତି ହେଇଯିବ। ଆମେ ତ ଏତେ ଦୂରିଆ ଦୂରିଆରେ ଲଗେଇଲେ ଆମର କି ଲାଭ ହେବ? ଆମେ ଯଦି ଏମିତି ଦୂରତା ହିସାବରେ ଲଗେଇବା ତାହେଲେ ସେ ଗଛରେ ସୂର୍ଯ୍ୟକିରଣ ଠିକ୍ସେ ବାଜିବ, ଆଉ ଔଷଧ ପକେଇବା ପାଇଁ ଭଲ ସୁବିଧା ହେବ, ଆଉ ଅମଳ ମଧ୍ୟ ଟିକେ ଭଲ ହେବ। ପାଖରେ ପାଖରେ ଯଦି ଆମେ ଲଗେଇବା, ଦେଖ ଗଛ ଗଛ ଲାଗିଗଲେ ସେଠି ଏ ଗଛରୁ ସେ ଗଛ ପୋକ ଯିବେ, ଆଉ ପାଣି ଦେବା ପାଇଁ ସୁବିଧା ହେବ ନାହିଁ, କୁଡ଼ା ଖୁସାର ବି ଅସୁବିଧା। ତେଣୁ ଗଛର ଦୂରତା ଠିକ୍ ହିସାବରେ ଲଗେଇଲେ ଆଉ ଭଲ ହେବ। ଆଉ ଗାତରେ ତୁମେ କିସ କିସ ଦେଇ ଲଗଉଛ? ଆମେ ତ ମନ୍ଦାରେ ଗୋବର ଖତ ଦେଉଛୁ। ତୁମେ ଖାଲି ଗୋବର ଖତ ନି ଦେଉଛ ତ? ହଁ, ଆମ ଘରେ ଗାଈ ଛେଳି ବଳଦ ଅଛନ୍ତି ତ ସେଥିପାଇଁ ଆମେ ଗାଈ ଖତ ନି ଦେଉଛୁ। ଖତକୁ ସିଧା ଆଣିକିରି ଦେଉଛ ନା କେମିତି ଦେଉଛ? ଆମର ଗୋଟେ ଖତ ଗାଢିଆ କରିଛୁ, ସେଇଠି ଖତ ଗୁଡ଼ା ପକା ହୁଏ। ଘରର ଆବର୍ଜନା ଯେତେ ଜବରା ସବୁ ସେଗୁଡ଼ା ପଚିଲେ ଆମେ ଆଣିକି ଗଛ ମୂଳେ ଦେଉ। ତୁମେ ଭଲ କରିଛ, ଏମିତି ଯେତେବେଳେ ଚାଷ କରିବ ଆମର ଜୈବିକ ଖତରେ ହିଁ ଚାଷ କରିବ। ସେ ପଚିଲା ଖତ ଆଣିକି ଆଉ ସେ ମଦାରେ ଦେଇ ଗଛ ଲଗାଉଛୁ। ଆଉ ଦେଖ ଏମିତି ଗୋବର ଖତରେ ହିଁ କରିବ, ସାର ବ୍ୟବହାର କଲେ ଏକରେ ମାଟି ଟାଣ ହେବ, ସେ ଯେଉଁ ପନିପରିବାରେ ପକେଇବ ତାର ଟେଷ୍ଟ ଏତେ ଭଲ ହେବ ନାହିଁ, ଆଉ ରୋଗ ପୋକ ବି ସେ ଇଏରେ ଅଧିକ ଲାଗିବେ। ଆମେ ଯଦି ଗୋବର ଖତରେ କରିବା ଚାଷଟା ତାହେଲେ ସେ ମାଟିର ଜଳ ଧାରଣର ଶକ୍ତି ଟିକେ ବଢ଼ିବ। ପୋଇ ଚାରା ଲଗାଇବା ସମୟରେ କାହିଁକି ଖତ ସାର ଦରକାର? ଖତ ସାର ପକାଇଲେ ମାଟି ହାଲୁକା ରହେ, ଜଳ ଧାରଣର କ୍ଷମତା ବଢ଼େ, ରାସାୟନିକ ସାର ବାବଦରେ ହେଉଥିବା ଖର୍ଚ୍ଚ କମିଯାଏ, ପୋଷଣଯୁକ୍ତ ପନିପରିବା ମିଳିଥାଏ। ଯାଉ ଟିକେ ସାବୁନରେ ହାତ ଧୋଇଦେବ, ତାପରେ ପୋକୁ ଖୁଆଇଦେବ ଆଉ। ହଁ ହଁ, ଯାଉଛି ହାତ ଧୋଇ ଆସୁଛି। ତୁମେ ଯେତେବେଳେ ଗର୍ଭବତୀ ଥିଲ ତୁମକୁ ଅଧିକା ସମୟ ବିଶ୍ରାମ ନେବା ପାଇଁ କହୁଥିଲି, କାରଣ ସେତେବେଳେ ତୁମେ ଭାରି କାମ କରିଥିଲେ ତୁମକୁ ଦୁର୍ବଳିଆ ଲାଗିଥାନ୍ତା, ତେଣୁ ସେଥିରୁ ଦୂରେଇ ରହିଲ ବୋଲି ତୁମେ ଶକ୍ତି ପାଇଲ ଆଉ ସୁସ୍ଥ ସବଳ ଶିଶୁଟିଏ ପାଇପାରିଲ। ଦେଖ ଛୁଆ ତ କ୍ଷୀର ଖାଉଛି, ତେଣୁ ଛୁଆ ପ୍ରତି ଅଧିକ ଧ୍ୟାନ ଦେବ। ବହୁ ଯାଉ, ଛୁଆକୁ ଏବେ ଖୁଆଇଦେବ, ଯାହା ଚାରା ବଳିଛି ମୁଁ ତାକୁ ଲଗେଇଦେବି ଆଉ। ହଁ ହଁ, ଯାଉଛି ବାବୁ କରି ଖୁଆଇ ଆସିବି। ଗର୍ଭବତୀ ଓ ପ୍ରସୂତି ମାଆମାନେ ବଗିଚାରେ କଠିନ କାମ କଲେ କ'ଣ ହେବ? ଗର୍ଭବତୀ ଓ ପ୍ରସୂତି ମାଆମାନେ ବଗିଚାରେ କଠିନ କାମ କରିଲେ ତାଙ୍କୁ ଶକ୍ତି ମିଳିବ ନାହିଁ, ସୁସ୍ଥ ଶିଶୁଟିଏ ଜନ୍ମ କରିବାରେ ଓ ଯଥେଷ୍ଟ ପରିମାଣର କ୍ଷୀର ଦେବାରେ ବାଧା ସୃଷ୍ଟି ହେବ। Thank you.
ପୋଇଲଗା ତ ସରିଗଲାଣି, ଏବେ ଚାଲ ଘରକୁ ଯିବା ଆଉ। ଆମେ ତ ବଗିଚାରେ କାମ କରୁଥିଲୁ, ମାଟିଆ ଗୋବର କାମ କରୁଥିଲୁ, ସେଥିରେ ବହୁତ ଜୀବାଣୁ ଅଛନ୍ତି, ତେଣୁ ଆମେ ହାତକୁ ସାବୁନରେ ଧୋଇଲୁ ଆଉ। ହଁ ଯାହା ହଉ, ତୁମେ ତ ବଢିଆ ଉପାୟଟେ ଆପଣେଇଛ। ବଗିଚାରେ ଖତ ସାର ପ୍ରୟୋଗ କରିବା ପରେ ଆମ୍ଭେ କାହିଁକି ସାବୁନରେ ହାତ ଧୋଇବା ଉଚିତ? ସାବୁନରେ ହାତ ଧୋଇବା ଦ୍ୱାରା ରୋଗ ସଂକ୍ରମଣ ଠାରୁ ଦୂରେଇ ରହିପାରିବା। ଆଚ୍ଛା, କି ପାଇଁ ତୁମେ ଏତେ ପନିପରିବା ଚାଷ କରିଛ? ଦେଖ, ଆମର ବୋଉ ଯେତେବେଳେ ଗର୍ଭବତୀ ରହିଲେ ସେତେବେଳେ ଆମକୁ ତଟକା ପନିପରିବା ବଜାରରୁ କିଣିବାକୁ ପଡ଼ୁଥିଲା, ତେଣୁ ଆମେ ଭାବିଲୁ ଯେ ବାଡ଼ିରେ ଟିକେ ଚାଷ କଲେ ଆମେ ପ୍ରତ୍ୟେକ ଦିନ ତଟକା ପନିପରିବା ପାଇପାରିବୁ, ଆଉ ସେଥିପାଇଁ ଆମେ ପନିପରିବା ଚାଷ କରୁଛୁ ଆଉ। ଏଇଟା ତ ବହୁତ ବଢ଼ିଆ କଥା। ଦେଖ ଭାଇ, ଆମେ ଯେଉଁ ପନିପରିବା ଚାଷ କରୁଛୁ, ଆମେ ନିଜେ ତଟକା ଜିନିଷ ଡେଲି ଖାଇପାରୁଛୁ, ଆଉ ଯେଉଁ ଆମର ଟିକେ ବଢ଼ୁଛି ସେଗା ଆମେ ହାଟରେ ବଜାର ନେଇକି ବିକ୍ରି କରୁଛୁ। ହଉ ଯା ହଉ, ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ନିଜେ ଚାଷ କରି ଖାଇବା ସହିତ ଲୋକମାନଙ୍କୁ ମଧ୍ୟ ଖୁଆଇ ପାରୁଛ। ହଉ, ଆମେ ତ ବିଭିନ୍ନ ପ୍ରକାର ଚାଷ କରୁଛୁ, ତ ୟା ମଧ୍ୟରୁ ପୁଇଟା ଟିକେ ଅଧିକା ଭିଟାମିନ୍ ବୋଲିକି ଚାଷ କରୁଛୁ। ହଉ ତାହେଲେ ମୁଁ ଏବେ ଆସୁଛି। ହଉ ଭାଇ, ତାହେଲେ ମଝିରେ ମଝିରେ ବୁଲାବୁଲି କରତେ ଆସିବୁ ଆଉ।